ଦେଖନ୍ତୁ ସାଙ୍ଗମାନେ ମାମା ଆଜି ଘିଅ ତିଆରି କରିଥିଲେ ଏଥିରେ କୋରିଓ ଗୁରା ବାହାରିଲା। ଆସନ୍ତୁ ଖାଇବା ଅରୁଆଟା କେମିତି ଲାଗୁଛି। ମୁଁ ତ ଖାଇନି ଆଜି ପ୍ରଥମ ଥର ଖାଉଛି ଆଉ ବଢିଆ ଟେଷ୍ଟି ଲାଗୁଛି। ମାମା ତୁ ହେଲା ପିଲାବେଳେ ଖାଉଥିଲୁ? ମୁଁ ସବୁବେଳେ ଖାଏ। ମୋ ବୋଉ ଯେଉଁ ଘିଅ କରେ ଆମର ବହୁତ ଗାଈ ଥିଲା ସେତେବେଳେ। ଆଉ ମୋ ବୋଉ କୋରୁଅ କରିବ ଘିଅ ମାରିବ ଯେ ମୁଁ କହିବି ମୋ ପାଇଁ କୋରୁଅ ତକ ତୁ ରଖିଥିବୁ ହେଲା। ବଢ଼ିଆ ଟେଷ୍ଟି ଦେଖୁନୁ। ତୁ ଖାଇବୁନୁ କି? ତୁ ଖା ମୁଁ ଖାଇବି ଆଉ ରହ ସାଙ୍ଗ ହେଇ ଖାଇବା ରହ। ବଢ଼ିଆ ଅଛି, ବଢ଼ିଆ ଲାଗୁଛି, ବଢ଼ିଆ। ହଉ ଖାଇଦେ। କାହାକୁ ଘିଅ କୋରୁଅ ଭଲ ପ୍ଲିଜ କମେଣ୍ଟରେ କହିବେ।